ସମୟ ଚକ୍ର ବୁଲି ବୁଲି ଆଉ ଏକ ପାହାଚ ଅତିକ୍ରମ କରିଛି। ପୁରୁଣା ସ୍ମୃତିକୁ ସାଉଁଟିଛି, ନୂଆ ଆଶାର ଆଲୋକ ଆସିଛି। ମୋ ତରଫରୁ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନସ୍କ୍ରିପ୍ଟେଡ୍ ପ୍ରଶାନ୍ତ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ବର୍ଷକୁ ମଧ୍ୟ ଆହୁରି ମଜାଦାର ଆଉ ଅନସ୍କ୍ରିପ୍ଟେଡ୍ ମଧ୍ୟ କରିବା। ତ ଫ୍ରେଣ୍ଡସ୍, ଦେଖୁ ଦେଖୁ 2025 ମଧ୍ୟ ସରିଗଲା। ଏ ବର୍ଷ କିଏ ଆମକୁ ହସେଇଛି ତ କିଏ ଆମକୁ କନ୍ଦେଇଛି, ଆଉ କିଏ ଆମକୁ ଶିଖେଇ ଦେଇ ଯାଇଛି ଯେ ଏ ଜୀବନ ବଞ୍ଚିବା ସହଜ ନୁହେଁ ବୋଲି। ଆଜି ଆମେ ପୁରୁଣା ଦୁଃଖ, ହାର, ଭୁଲ, ସେସବୁକୁ ଏଠି ଛାଡ଼ି ଚାଲନ୍ତୁ, ଏଇ ନୂଆ ବର୍ଷକୁ ସ୍ୱାଗତ କରିବା। ଫ୍ରେଣ୍ଡସ୍, ନୂଆ ବର୍ଷ ମାନେ କେବଳ ଫାୟାର ୱାର୍କସ ନୁହେଁ। ନୂଆ ବର୍ଷ ମାନେ ନୂଆ ଆଶା, ନୂଆ ସ୍ୱପ୍ନ ଆଉ ନିଜକୁ ଭଲ କରିବାର ଏକ ନୂଆ ଅବସର ମଧ୍ୟ। ଯେଉଁମାନେ ବି ଭାବୁଛ ଯେ ମୁଁ ହାରିଗଲି ବୋଲି, ସେସବୁ ନୁହଁ। ମୁଁ ବର୍ତ୍ତମାନ ତ ଶିଖିବା ଆରମ୍ଭ କରିଛି। ତ ଏଇ ମୋ ସହିତ ଯେଉଁମାନେ ବି ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ବି ଏଇ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁ କିମ୍ବା ନ ଲାଗୁ, ଆପଣ ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପରେ ଆପଣଙ୍କୁ ପକାଉଥିବା ଭିଡ଼ିଓ ଭଲ ନ ଲାଗିବ, ତାହେଲେ ସେତେବେଳେ ମୋତେ ଅନସବସ୍କ୍ରାଇବ୍ କରିଦେବେ। ଏବେ ଯେତେ ଜଣ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଯେ ଆପଣଙ୍କୁ ଏଇ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୋର ପ୍ରୟାସ ରହିବ ଯେ ଆପଣମାନଙ୍କୁ ଯେଉଁ ପ୍ରକାର ବି ହେଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ବୋଲିକି, ସେ ରୋମାଣ୍ଟିକ୍, ସାଇରି ହେଉ କିମ୍ବା କମେଡ଼ି ମାଧ୍ୟମରେ। ଫାଷ୍ଟ ଯଦି ଦେଖିବେ, ଏ ଚ୍ୟାନେଲରେ ଆପଣଙ୍କୁ ବ୍ଲଗ୍ ତ ମିଳିବ। ଯେତେବେଳେ ଯେଉଁଠାକୁ ବି ଯାଏ, ସେ ପ୍ରକାର ସବୁ ବ୍ଲଗ୍ ଆପଣଙ୍କୁ ଦେଖିବାକୁ ନିଶ୍ଚୟ ମିଳିଯିବ। ତା ସହିତ ନୂଆ ନୂଆ ଯେଉଁ ଟ୍ରେଣ୍ଡିଂ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଲଙ୍ଗ୍ ଅପେକ୍ଷା ସର୍ଟରେ ଆପଣଙ୍କୁ ବହୁତ ମଜା ଆସିବ, କାରଣ ଏବେ ମୋର ବହୁତ ଫୋକସ୍ ରହିବ ସର୍ଟ ଭିଡ଼ିଓ ପାଇଁ। ବର୍ତ୍ତମାନ ବର୍ତ୍ତମାନ ତ ସବୁ ପ୍ରକାର ଭିଡ଼ିଓ ଟ୍ରାଏ କରିବା। ଆଟିଟ୍ୟୁଡ଼ ଟାଇପ୍ର ବି କରିବା, ରୋମାଣ୍ଟିକ୍ ବି କରିବା, କମେଡ଼ି ତ ନିଶ୍ଚୟ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ପ୍ରକାର ଭଲ ଲାଗିବ, ସେଇ ଉପରେ ଅଧିକ କାମ କରିବା। ସେଥିପାଇଁ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ସେଥିପାଇଁ କହୁଛି ଯେ ବର୍ତ୍ତମାନ ଟାଇମ୍ରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପରେ ଯଦି ଭିଡ଼ିଓ ଭଲ ନ ଲାଗେ, ତାହେଲେ ପଛେ ଅନସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭୁଲି ଯାଇଥିଲି କହିବା ପାଇଁ ଯେ ମୁଁ ଯେଉଁ ପ୍ରକାର ଭିଡ଼ିଓ କରେ ନା କାହିଁକି, ଭିଡ଼ିଓକୁ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହିଁ ନେବେ। ଆଉ ଏଠି କେତେ ଲୋକ ଅଛନ୍ତି, ଯଦି କୌଣସି ପ୍ରକାର ଭିଡ଼ିଓ ଯଦି ଇଆଡ଼େ ସିଆଡ଼େ କରିଦେଲ, ଲୋକ ତମ ଉପରକୁ ଚଢ଼ିକି ତମ କ୍ୟାରେକ୍ଟର ଉପରକୁ ପଳେଇ ଆସୁଛନ୍ତି। ତ ଏଠି ଆପଣଙ୍କୁ କହିବି ଯେ ଯେଉଁମାନେ ବି ଯେଉଁ ଦେଖୁଛନ୍ତି ଭିଡ଼ିଓକୁ, ଭିଡ଼ିଓକୁ କେବଳ ଏଣ୍ଟରଟେନମେଣ୍ଟ ହିସାବରେ ହିଁ ନେବ। ଏତିକି ଏତିକି କଣ୍ଟେଣ୍ଟ ଛଡ଼ା ଭାବିକି ଆଉ ଗୋଟିଏ କଣ୍ଟେଣ୍ଟ ଉପରେ ମୋତେ ଫୋକସ୍ କରିବାକୁ, ଯେଉଁଟାକି ହେଉଛି ସ୍କାମ୍। କାରଣ ବର୍ତ୍ତମାନ ଟାଇମ୍ରେ ଦେଖିବେ, ବହୁତ ଗୁଡ଼ାଏ ସ୍କାମ୍ ମଧ୍ୟ ହେଉଛି, ସେ ଆପ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର। ତ ସେ ପ୍ରକାର ଜିନିଷକୁ ବି ଟିକେ କଭର କରିବା। ଯଦି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହେ, ସେସବୁ ମଧ୍ୟ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଦରକାର। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସେଇ ଭଲ ପାଇବା, ସପୋର୍ଟ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।